କେଶେଇପାଲି ଗ୍ରାମର କିଶୋର କଳାକାର ଯୁବକ ସଂଘରେ ସ୍ୱାଧୀନତା ଦିବସ ପାଳନ। ଭଟଲି ବ୍ଲକର କେଶେଇପାଲି ଗ୍ରାମରେ ଥିବା କିଶୋର କଳାକାର ଯୁବକ ସଂଘଠାରେ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାନନ୍ଦ ନାୟକ ଯୋଗ ଦେଇଥିଲେ। କିଶୋର କଳାକାର ଯୁବକ ସଂଘର ବରିଷ୍ଠ ସଭ୍ୟ ନରେନ୍ଦ୍ର ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଂଘର ସଭ୍ୟ ଶମ୍ଭୁନାଥ ସାହୁ, ମଙ୍ଗଲୁ ଭୋଇ, ମହାଦେବ ସାହୁ, ବିକ୍ରମ ପ୍ରଧାନ, କଲେବର ବେରିହା, ଅନନ୍ତ ବନମାଲି, ଲୋମଦର ସୁନା, ଡୋଲାମଣି ମେହେର ପ୍ରମୁଖ ସଭ୍ୟମାନେ ଉପସ୍ଥିତ ଥିଲେ।